ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପୁଣି ସେହି କାଲରାତିକୁ ତାୟା କଲା ଆନ୍ଧ୍ର ଓଡ଼ିଶା ସୀମାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଆନ୍ଧ୍ରପ୍ରଦେଶ କଣ୍ଟାକାପାଲି ଆଲମଣ୍ଡା ଷ୍ଟେସନ ନିକଟରେ ଘଟିଛି ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ପ୍ରଥମେ ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ପରବର୍ତ୍ତୀ ସମୟରେ ଦୁଇଟି ଟ୍ରେନ୍ ଆସି ତାହାକୁ ଧକ୍କା ଦେଇଥିଲା। ଏପର୍ଯ୍ୟନ୍ତ 13 ଜଣଙ୍କୁ ମୃତ୍ୟୁ ହୋଇଥିବା ବେଳେ 50 ଆହତ ହୋଇଛନ୍ତି। ତାୟା କରିଛି ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା କାଲରାତ୍ରି ସ୍ମୃତିକୁ। ଗତ ଜୁନ୍ ମାସ 2 ତାରିଖ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ପାଖାପାଖି 300 ଲୋକଙ୍କର ଜୀବନ ଯାଇଥିବା ବେଳେ 1000 ଅଧିକ ଯାତ୍ରୀ ଆହତ ହୋଇଥିଲେ। ସେହି ଦୁର୍ଘଟଣା ସାରା ବିଶ୍ୱବାସୀ ଆଖିରେ ଲୁହ ଭରି ଦେଇଥିଲା। ପ୍ରିୟଜନ ସମ୍ପର୍କୀୟ ଖୋଜୁଥିଲେ ଶବ। କାହାକୁ ମିଳିଥିଲା, ଆଉ କାହାକୁ ମିଳି ନ ଥିଲା। ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। ବିଶାଖାପାଟଣା ଆଲମଣ୍ଡା ନିକଟରେ ଦୁଇଟି ପାସେଞ୍ଜର ଟ୍ରେନ୍ 5ରୁ 6ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ଲାଇନଚ୍ୟୁତ ହେବା ଫଳରେ ଉଭୟ ପଟ ଚଳାଚଳ ବନ୍ଦ ରହିଛି। ବିଶାଖାପାଟଣା ରାୟଗଡ଼ା, ବିଶାଖାପାଟଣା ପଲାସ ମଧ୍ୟରେ ଏହି ଧକ୍କା ହୋଇଥିବା ନେଇ ସୂଚନା। କ୍ଷୟକ୍ଷତିର କୌଣସି ସୂଚନା ମିଳିପାରିନାହିଁ। ଆନ୍ଧ୍ର କଣ୍ଟକପାଲି ଆଲମଣ୍ଡା ଷ୍ଟେସନ ମଧ୍ୟରେ ଟ୍ରେନ୍ ଦୁର୍ଘଟଣା ହୋଇଥିବା ସୂଚନା ରହିଛି। ପାଲାସା ପାସେଞ୍ଜରକୁ ପଛରୁ ପିଟିଲା ରାୟଗଡ଼ ଯାଇଥିବା ପାସେଞ୍ଜର। ବାଲେଶ୍ୱର ଗୋଟିଏ ବଗି ମେନ୍ ଲାଇନ୍ ପଡ଼ିଥିବାରୁ ଦୁର୍ଘଟଣା ହୋଇଥିବାରୁ ଜଣାପଡ଼ିଛି। ଦୁର୍ଘଟଣା ସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।